ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେ ସକାଳୁ ସକାଳୁ ସ୍ୱାମୀ ଆମର ଫ୍ରେଶ୍ ପୋଇ ନେଇକି ଆସିଥିଲେ, ତା ସହିତ ମାଛ ବି ନେଇକି ଆସିଥିଲେ। ଭାବିଲି ମାଛ ମୁଣ୍ଡ ଦେଇ ପୋଇ ତରକାରୀ କରି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ସେଥିପାଇଁ ଆମେ ପୋଇକୁ ଆଗେ କାଟି ନେବା। ଦେଖନ୍ତୁ, ମୁଁ ପୋଇର ପ୍ରଥମେ ତା'ର ପତ୍ରଟିକୁ ଅଲଗା କରି ନେଉଛି। ତାପରେ ଆମେ ପୋଇର ଯେଉଁ ନାଡ଼ି ଗୁଡ଼ିକ ଥାଏ, ତାକୁ ଆମେ କାଟିବା। ଦେଖନ୍ତୁ, ମୁଁ ତା'ର ସମସ୍ତ ପତ୍ର ଅଲଗା କରି ନେଇଛି। ତ ପୋଇ ନାଡ଼ି କାଟିବାକୁ, ଦେଖନ୍ତୁ, ଆମକୁ ତା'ର ଭିତରୁ ଗୋଟେ ସ୍କିନ୍ ବାହାରେ ନାଡ଼ି ଭିତରୁ। ତ ଆମେ ତା'ର ସ୍କିନ୍କୁ ବାହାର କରି ପୋଇ ନାଡ଼ିକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେବା। ମାଛ ମୁଣ୍ଡ ଦେଇ ପୋଇ ତରକାରୀ କଲେ ବହୁତ ହି ଭଲ ଲାଗିଥାଏ, ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୁଁ ତା'ର ସ୍କିନ୍ ବାହାର କରି ନେଉଛି। ସ୍କିନ୍କୁ ବାହାର କରିକି ତା'ର କାଟି ନେଉଛି ଏଇଭଳି। ଦେଖନ୍ତୁ, ଯଦି ମୋଟା ପୋଇ ନାଡ଼ି ଥାଏ, ତାକୁ ମଝିରୁ ଏମିତି ଟିକେ କାଟିଦେଲେ ପୋଇ ନାଡ଼ିଟି ସିଝିଯାଏ। ଦେଖନ୍ତୁ, ମୁଁ ଏବେ ତା'ର ପତ୍ର ଗୁଡ଼ିକ କାଟୁଛି। ପତ୍ର ଗୁଡ଼ିକୁ ବେଶୀ ଛୋଟ କରିବା କିଛି ଦରକାର ନାହିଁ। ଏଇଭଳି ଭାବେ ଟିକେ ବଡ଼ ବଡ଼ କରି କାଟିନେବେ, କାହିଁକିନା ସେ ତରକାରୀରେ ହିଁ ମଉଳି ପଡ଼ିଥାଏ। ମୁଁ ସମସ୍ତ ପତ୍ରକୁ କାଟି ନେଉଛି। ତାକୁ କାଟିକି ଧୋଇକି ରଖିଦେବି। ତାପରେ ଆମେ ପୋଇ ପାଇଁ ପରିବା କାଟିବା। ପୋଇରେ ମୁଁ ଏକ ଛୋଟ ବୋଇତାଳୁ, ଆଳୁ, ଜହ୍ନି, ସାରୁ, ମୁଁ ବାଇଗଣ ନେଇଛି। ସମସ୍ତ ପରିବା ପକାଇ ପୋଇ ତରକାରୀ କଲେ ବହୁତ ହି ଟେଷ୍ଟି ଲାଗିଥାଏ। ତ ସମସ୍ତ ପରିବା ଗୁଡ଼ିକୁ ଆମେ ଏଭଳି ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ଦେଖୁଥିବେ, ମୋ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବେ। ମୁଁ ଏଇଭଳି ଘରୋଇ ଦେଶୀ ଖାଇବା ଆପଣମାନଙ୍କ ପାଇଁ ନେଇକି ଆସେ। ସମସ୍ତ ପରିବାକୁ ଆମେ ଏଠାରେ କାଟି ନେବା। ଆଗେ କାଟିକି ଧୋଇଦେବା। ଧୋଇ ସାରିଲା ପରେ ଆମେ ତରକାରୀ କରିବା। ଦେଖନ୍ତୁ, ମୁଁ ଏଠାରେ ସମସ୍ତ ପରିବା ଗୁଡ଼ିକୁ କାଟି ନେଇଛି। ପୋଇର ପତ୍ରକୁ ମଧ୍ୟ କାଟିକି ଧୋଇକି ରଖିଦେଇଛି। ସବୁ ପରିବା ଗୁଡ଼ିକୁ ମଧ୍ୟ ମୁଁ ଧୋଇ ଦେଇଛି ଏଠାରେ। ତ ଚାଲନ୍ତୁ, ଏବେ ଆମେ ଯିବା ତରକାରୀ ଆରମ୍ଭ। ମୁଁ ପ୍ରଥମେ ମାଛକୁ ଭାଜି ଦେଇଛି, ଭାଜିକି ରଖିଥିଲି। ତାପରେ ସେଇ ମାଛ ଭଜା କଢ଼େଇରେ ହିଁ ଆମେ ତରକାରୀ କରିବା, ତରକାରୀଟି ଟେଷ୍ଟି ଲାଗିଥାଏ। କଢ଼େଇରେ ମୁଁ ତେଲ ନେଇଛି। ସେତିକି ତେଲରେ ହିଁ ଆମ ତରକାରୀ ହେଇଯିବ, ଆଉ କିଛି ଆବଶ୍ୟକ ପଡ଼ିବନି ଫ୍ରେଣ୍ଡସ୍। କୌଣସି ଜାଗାକୁ ମଧ୍ୟ କାଢ଼ିବାକୁ ପଡ଼ିବନି, ଗୋଟିଏ ଜାଗାରେ ହିଁ ସବୁ ହେଇଯିବ। ତେଲଟି ଗରମ ହେଇଗଲା ପରେ ଆମେ ସମସ୍ତ ପରିବା ଆଗେ ଦେଇଦେବା। ତା ଦେହରେ ଲୁଣ ଏବଂ ହଳଦୀ ପକାଇ ଆମେ ତାକୁ ଭଲ ଭାବେ ଭାଜି ନେବା। କଭର୍ କରି ଭାଜିବେ ଫ୍ରେଣ୍ଡ। ଭାଜି ସାରିଲା ପରେ ଆମେ ସେଥିରେ ପୋଇପତ୍ର, ଆଗେ ପ୍ରଥମେ ପରିବା ଗୁଡ଼ିକୁ ଭାଜି ନେବା। ତାପରେ ଚାଲନ୍ତୁ, ଆମେ ଏପଟେ ତା ପାଇଁ ଏକ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ପିଆଜ ନେଇଛି, କିଛି ରସୁଣ ନେଇଛି, ଦୁଇଟି ଶୁଖିଲା ଲଙ୍କା ଆଉ ସୋରିଷ ଏବଂ ଜିରା ନେଇକି ମସଲା ଗ୍ରାଇଣ୍ଡ କରିଛି। ମସଲା ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମର ଏଠାରେ ମସଲା ରେଡ଼ି ହେଇଯାଇଛି। ଏଇଭଳି ପ୍ଲେନ୍ ଭାବେ ମସଲାଟିକୁ ବନେଇବା। ମସଲା ରେଡ଼ି ହେବା ଭିତରେ ଏପଟରେ ଆମର ପରିବା ଗୁଡ଼ିକ ମଧ୍ୟ ଟିକେ ଭାଜି ହୋଇଗଲାଣି ଭଲ ଭାବେ। ତାପରେ ଆମେ ଏଥିରେ ପୋଇ ପତ୍ର ଯେଉଁ କାଟିକି ଧୋଇକି ରଖିଥିଲେ, ସେଇ ପତ୍ର ଗୁଡ଼ିକୁ ଦେଇଦେବା। ପୋଇ ପତ୍ର ପକାଇକି ତାକୁ ଟିକିଏ ଗୋଳେଇ ଦେବା। ଗୋଳେଇ ଦେଇକି ଆମେ ତାକୁ ଢାଙ୍କିକି ଛାଡ଼ିଦେବା। ପୋଇଟି ପୁରା ଫ୍ରେଶ୍ ଥିଲା ଫ୍ରେଣ୍ଡସ୍, ବହୁତ ହି ଜଲ୍ଦି ସିଝିଗଲା। ଦେଖନ୍ତୁ, ଆମର ଏଠି ପତ୍ର ଏବଂ ପରିବା ସବୁ ଜିନିଷ ସିଝି ଯାଇଛି। ଆମେ ଏଠାରେ କିଛି ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବା। ଅନ୍ୟ କୌଣସି ମସଲାର ଆବଶ୍ୟକ ନାହିଁ। ଆମେ ଯେଉଁ ମସଲା ବାଟିଛନ୍ତି, ଆମେ ସେଇଆକୁ ଦେଇ ହିଁ ତରକାରୀ କରିବା। ଲଙ୍କା ଗୁଣ୍ଡ ଦେଲା ପରେ ବାଟିକି ରଖିଥିବା ମସଲା ଦେଇଦେବା। ମୋ ମସଲା ଟିକେ ଅଧିକ ହେଇଯାଇଥିଲା, ତେଣୁକରି ମୁଁ ଟିକେ ରଖିଦେଇଛି, ଅଳ୍ପ ମସଲା ଦେଇଛି। ମସଲାଟିକୁ ଭଲ ଭାବେ ପୋଇରେ ଗୋଳେଇ ଦେବା। ତାପରେ ଆମେ ଏହାକୁ କଭର୍ କରି କିଛି ସମୟ ଛାଡ଼ିଦେବା, ଯାହାଫଳରେ କି ମସଲାଟି ଜାରି ହେଇଯିବ ଟିକେ। ଦେଖନ୍ତୁ, କଭର୍ କରି ଛାଡ଼ିଥିଲେ, ମସଲାଟି ପୋଇ ସହିତ ଭଲ ଭାବେ ଜାରି ହେଇଯାଇଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ମାଛ ମୁଣ୍ଡ ଦେଇଦେବା। ଆପଣ ଏଥିରେ ଅଲଗା ମାଛ ମଧ୍ୟ ଦେଇପାରିବେ। ମୁଁ କେବଳ ମାଛ ମୁଣ୍ଡ ଦେଇ ହିଁ କରୁଛି। ମାଛ ମୁଣ୍ଡକୁ ପୋଇରେ ଭଲ ଭାବେ ଗୋଳେଇ ଦେବା। ଆପଣ ଯେଉଁ ଖଡ଼ିକା କିମ୍ବା ଚାମଚରେ ତରକାରୀ କରୁଥିବେ, ସେଇ ଚାମଚରେ ମାଛ ମୁଣ୍ଡଟିକୁ ଭଲ ଭାବେ କ୍ରସ୍ କରି ଭାଙ୍ଗି ନେବେ ଏବଂ ପୋଇ ସହିତ ଭଲ ଭାବେ ଗୋଳାଇ ନେବେ। ଦେଖନ୍ତୁ, ମାଛ ମୁଣ୍ଡକୁ ମୁଁ ଏଠାରେ ପୋଇ ସହିତ ଭଲ ଭାବେ ଗୋଳାଇ ନେଇଛି। ଏବେ ଆମେ ଏଥିରେ କିଛି ଅଳ୍ପ ପାଣି ଦେଇଦେବା। ପାଣି ଦେଇ ଭଲ ଭାବେ ତରକାରୀଟିକୁ ଗୋଳାଇ ନେବା ଆମେ। ଗୋଳାଇକି ଏହାକୁ କଭର୍ କରି ଛାଡ଼ିଦେବା କିଛି ସମୟ। ଲୋରୁ ମିଡ଼ିୟମ୍ ଫ୍ଲେମ୍ ଦେବେ ଫ୍ରେଣ୍ଡସ୍, ଅଧିକ ହାଇ ଫ୍ଲେମ୍ରେ ରଖିବେନି। ଦେଖନ୍ତୁ, କିଛି ସମୟ ପରେ ଆମର ପୋଇ ତରକାରୀଟି ଏକଦମ ହେଇଯାଇଛି, ପୁରା ଭଲ ଭାବେ ପ୍ରସ୍ତୁତ ହେଇଯାଇଛି। ଏତିକି ଗ୍ରେଭି ରହିଲେ ହିଁ ପୋଇ ତରକାରୀଟି ଭଲ ଲାଗେ, ବେଶୀ ଶୁଖିଲା କରିବେନି। ଦେଖନ୍ତୁ, ପୋଇ ତରକାରୀଟି କେତେ ସୁନ୍ଦର ଦେଖାହେଉଛି ମାଛ ମୁଣ୍ଡ ଦେଇ। ବିଶ୍ୱାସ କରନ୍ତୁ, ବହୁତ ହି ଟେଷ୍ଟି ଲାଗେ। କିଛି ଅଧିକ ମସଲାର ଆବଶ୍ୟକ ନାହିଁ। ଏଇଭଳି ହିଁ ବନେଇକି ଥରେ ଖାଆନ୍ତୁ, ବହୁତ ହି ସ୍ୱାଦିଷ୍ଟ ଲାଗେ। ଭିଡ଼ିଓଟିକୁ ଦେଖିଥିବାରୁ thank you so much. ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you.